ଫାଟିଲା ଟ୍ରାନ୍ସଫର୍ମର, ହୁତୁ ହୁତୁ ହୋଇ ଜଳିଲା ନିଆଁ, ପୋଡ଼ି ହୋଇ ଚାରି ଗୁରୁତର। ସକାଳ ପ୍ରାୟ 5:30, ରାସ୍ତାଘାଟ ଥିଲା ଶୂନଶାନ। ଏହି ସମୟରେ ଶୁଣାଯାଇଥିଲା ପ୍ରଚଣ୍ଡ ଶବ୍ଦ। ରାସ୍ତା କଡ଼ରେ ଥିବା ଟ୍ରାନ୍ସଫର୍ମରଟି ହଠାତ୍ ଫାଟି ଯାଇଥିଲା। ଦେଖୁ ଦେଖୁ ନିଆଁ ପାଖ ଦୋକାନକୁ ବ୍ୟାପି ଯାଇଥିଲା। ରାଜଧାନୀର ଚନ୍ଦ୍ରଶେଖରପୁର ଓମଫେଡ୍ ଛକରେ ଘଟିଛି ଏଭଳି ଅଘଟଣ। ଏକ ଟ୍ରାନ୍ସଫର୍ମର ଫାଟି ନିକଟରେ ଥିବା ଜଳଖିଆ ଦୋକାନ ସମ୍ପୂର୍ଣ୍ଣ ଜଳିଯାଇଛି। ନିଆଁର ପ୍ରକୋପ ଅଧିକ ରହିଥିଲା। ସ୍ଥାନୀୟ ଲୋକେ ଖବର ଦେବା ପରେ ପହଞ୍ଚିଥିଲା ଦମକଳ ବାହିନୀ। ତାପରେ ନିଆଁକୁ ଆୟତ କରାଯାଇଥିଲା। ତେବେ ଘଟଣାରେ ଦୋକାନ ପାଖରେ ଛିଡ଼ା ହୋଇଥିବା ଚାରିଜଣ ଗୁରୁତର ହୋଇଛନ୍ତି। ଆହତଙ୍କୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତିନି ଜଣଙ୍କ ଅବସ୍ଥା ସଂକଟାପନ୍ନ ହେବାରୁ ସେମାନଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି। ଚା ପିଇବା ବେଳେ ଟ୍ରାନ୍ସଫର୍ଟା ଫାଟିଗଲା, ଉପରେ ପଡ଼ିଗଲା, ତିନି ଜଣ ଯାକ ଜଳିଗଲୁ। ଜଣେ ସିରିୟସ୍ ହେଇଛି, ମୋର ଯେତିକି ହେଇଛି ତାର ଯେତିକି ହେଇଛି, ଆଉ ଜଣେ ଠିକ୍ ଅଛି। ଆଜ୍ଞା, ମୁଁ ତ ଆଗକୁ ନାହିଁ ପଛକୁ ନାହିଁ, ମୋ ପିଲା ଛୁଆ ଆଜ୍ଞା ମୁଁ କାମ କରୁଥିଲି କଂକ୍ରିଟ କାମ, ଆମ ହାତ ଫାତ ଜଳିଗଲା, ମୋ ପିଲା ଛୁଆ ଚଳିବେ କିନ୍ତୁ। ଆଜ୍ଞା, ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ ସାହାଯ୍ୟ ମିଳୁ, ମୋର 5 ବର୍ଷର ପୁଅଟା, ଆଗକୁ ନାହିଁ ପଛକୁ ନାହିଁ କେହି ନାହିଁ, ମୋ ହାତ କଂକ୍ରିଟ କାମ ହାତ ଜଳିଗଲା। ଆଜ୍ଞା, ମୁଁ କିନ୍ତୁ ଚଳିବି କିନ୍ତି। ଯେଉଁଠି ଚା' ପିଉଥିଲେ ସେ ଦୋକାନ କି ପାଖରେ ଟ୍ରାନ୍ସଫର୍ ଅଛି, ଯେଉଁ ଫାଟିଲା ପିଲାଟି ଯଦି ଦୋକାନ ପାଖରେ ଥିଲା ନା, ଆଉ ଯାଇକି ଆଉ କରିବା, ଦୋକାନବାଲାକୁ ଯାହା କହିବା ଯାହା ଦେବ କ୍ଷତିପୂରଣ ସାରେ ପିଲାଟା ଘର ପୁରିଲା ସାହାଯ୍ୟ ପାଇଯାଇଥା। ଗୁରୁତର ହୋଇଥିବା ବ୍ୟକ୍ତିଙ୍କ ମଧ୍ୟରୁ ଦୁଇ ଜଣଙ୍କର ପରିଚୟ ମିଳିଛି। ସେମାନଙ୍କ ମଧ୍ୟରୁ ଜଣେ ଢେଙ୍କାନାଳର ଗୌତମ ନାୟକ ଓ ଅନ୍ୟ ଜଣେ ଚରଣ ନାୟକ। ତେବେ ଟ୍ରାନ୍ସଫର୍ମର ଫାଟି ଗୌତମଙ୍କ ପିଠି ହାତ ସମ୍ପୂର୍ଣ୍ଣ ଜଳିଯାଇଛି। ସେ କଂକ୍ରିଟ କାମ କରି ପରିବାର ପୋଷନ୍ତି। ଏବେ ଶରୀରର ଅଧିକାଂଶ ଅଂଶ ଜଳିଯାଇଥିବା ବେଳେ ସରକାରଙ୍କୁ ସାହାଯ୍ୟ ଲାଗି ଗୁହାରି କରିଛନ୍ତି। ତେବେ ବଡ଼ କଥା ହେଉଛି, ଘଟଣା ବେଳେ ଭୋର ସମୟ ଥିଲା, ରାସ୍ତାରେ ବେଶୀ ଲୋକ ନଥିଲେ। ଆଉ ଯଦି ଦିନବେଳା ଘଟଣା ଘଟିଥାନ୍ତା ତାହେଲେ ଅଧିକ ଲୋକ ପ୍ରଭାବିତ ହୋଇଥାନ୍ତେ। ଏକ ବଡ଼ ଅଘଟଣରୁ ସମସ୍ତେ ବର୍ତ୍ତି ଯାଇଥିବା କହିଛନ୍ତି ସ୍ଥାନୀୟ ଲୋକେ। ଏବେ ତ ଫାଟିଲେ ପୁରା ସିରିୟସ୍ ହୋଇଥାନ୍ତା, 40-50 ଲୋକ ଜଳି ଯାଇଥାନ୍ତେ, ନିଆଁ ଗୁଟୁ ଗୁଟୁକି ଜଳିଲା। ତାର କ'ଣ କମଜୋରି ଥିବ, ଟ୍ରାନ୍ସଫର୍ କମଜୋରି ଥିବ, ଫାଟିଲା ଆଉ। କିନ୍ତୁ 5 ହେଇଛି, ଏଇଟା ଟିକେ କମ୍ ଅଛି, 7:30 ଭିତରେ ହେଇଥିଲେ ବହୁତ ଲୋକ ମାନେ କ୍ଷୟଖଣ୍ଡ ହୋଇଥାନ୍ତେ, ପୋଡ଼ି ଯାଇଥାନ୍ତେ। ଏଠି ରେଲୱେ ଅଫିସ୍, ଏପଟେ ଓମଫେଡ୍ ଅଫିସ୍, ସବୁ ଜଳଖିଆ ପାନ ସାର୍ ଚା' ସବୁ ଉପରେ ଖାଆନ୍ତି ସାର୍। ଆଉ ଗୋଟେ ଛୁଆର ବହୁତ ଆଘାତ ହେଇଯାଇଛି, ପୋଡ଼ିକି ପୁରା ଇଏ ହେଇ ନଷ୍ଟ ଫଷ୍ଟ ହେଇଯାଇଛି। ଆଉ କ'ଣ କରିବା, କିନ୍ତୁ ଯେଉଁଠି ମନେ ସେଠି ଦୋକାନ ପକାଇଦେଲେ, ଟ୍ରାନ୍ସଫର୍ ତଳେ ବ୍ରେମ୍ସର କିଛି ଗୋଟେ ଇଏ ନାହିଁ, ଗାଇଡ଼ଲାଇନ୍ ନାହିଁ, ଆଉ କ'ଣ କରିବି ସାର୍, ଏମିତି ଭାଗ୍ୟ ଖରାପ ଆଜି। ଆଉ ନା, ସେମିତି କିଛି ନାହିଁ, ଖାଲି ନା ପଇଲା ଫୁଟିଲା, ଏତିକି ଆମେ ଦେଖିଛୁ, ଆଉ କିଛି ନାହିଁ ଦେଖିନୁ। କ'ଣ ମୁଁ ପଛରେ ଆସି ଦୋକାନ ଖୋଲିଲା ବେଳକୁ ଜଳିଗଲାଣି, ଆଉ କିଛି ନାହିଁ। ଟ୍ରାନ୍ସଫର୍ଟା କେମିତି ଫାଟିଲା, କେମିତି ଫାଟିଲା ମୁଁ କହିପାରିବି, କେମିତି ଫାଟିଲା, ଆମେ ଆଇଲା ତ ଦୋକାନ ଜଳୁଛି ଆଉ। ତେବେ ହଠାତ୍ ଟ୍ରାନ୍ସଫର୍ମର କାହିଁକି ଫାଟିଲା ତାର କାରଣ ଜଣାପଡ଼ି ନଥିବା ବେଳେ ପୋଲିସ ଏହି ଘଟଣାର ତଦନ୍ତ ଚଳାଇଛି। କଟକରୁ ଇମ୍ରାନ ଖାନ ଓ ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଆଦିତ୍ୟଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।